ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବରାମ ଆପଣମାନଙ୍କୁ ଆଜିର ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ପିଏମ୍ କିଷାନର 22ତମ କିସ୍ତି କେଉଁ ଚାଷୀମାନଙ୍କର ଖାତାକୁ ଆସିବ ନାହିଁ? ସରକାର ନୂତନ ଗାଇଡ଼ଲାଇନ୍ ଜାରି କରିଛନ୍ତି। କ'ଣ ରହିଛି ସେହି ଗାଇଡ଼ଲାଇନ୍ ଏବଂ କେଉଁ ଚାଷୀମାନଙ୍କର ଖାତାକୁ ପିଏମ୍ର 22ତମ କିସ୍ତି ସରକାର ପ୍ରଦାନ କରିବେ ନାହିଁ, ଏନେଇ ଆମେ ସମ୍ପୂର୍ଣ୍ଣ ଏହି ଭିଡ଼ିଓ ମାଧ୍ୟମରେ ଆଜି ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଜାଣିବାକୁ ଯଦି ଚାହୁଁଛନ୍ତି, ଆପଣମାନେ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ନୂତନ ବର୍ଷ ଆରମ୍ଭ ହୋଇଛି ଏବଂ ଚାଷ ଜମିରୁ ଗାଁ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି କେବେ ଆସିବ, ତାହା ହିଁ ଆଲୋଚନାର ବିଷୟ। ଯେଉଁ ଚାଷୀମାନେ ପ୍ରତି 4 ମାସରେ ସେମାନଙ୍କର ଆକାଉଣ୍ଟରେ 2000 ଟଙ୍କା ପାଉଛନ୍ତି, ସେମାନଙ୍କ ପାଇଁ ଏହି ରାଶି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଟଙ୍କା ସାର ଠାରୁ ବିହନ ପର୍ଯ୍ୟନ୍ତ ସମସ୍ତ ଛୋଟ ଏବଂ ବଡ଼ ଚାଷ ଖର୍ଚ୍ଚକୁ କଭର କରେ। ତେଣୁ ଯେତେବେଳେ କିସ୍ତି ବିଳମ୍ବ ହୁଏ, ଚିନ୍ତା ବଢ଼ିଯାଏ। ଏଥର ପୁଣି ଲକ୍ଷ ଲକ୍ଷ ଚାଷୀ 22ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି ଏବଂ 2000 କିସ୍ତି ଅଟକି ଯିବାର ଭୟ ମଧ୍ୟ ରହିଛି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ? ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 22ତମ କିସ୍ତି କେବେ ଆସିବ, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ସରକାର ଏପର୍ଯ୍ୟନ୍ତ ଏକ ନିର୍ଦ୍ଦିଷ୍ଟ ତାରିଖ ଘୋଷଣା କରିନାହାନ୍ତି, କିନ୍ତୁ ପୂର୍ବ ଢାଞ୍ଚା ଉପରେ ଆଧାର କରି ଏହି କିସ୍ତି ଫେବୃଆରୀ 26ରେ ଜାରି ହେବ ବୋଲି ଆଶା କରାଯାଉଛି। ଯଦି ପୂର୍ବ 4 ମାସିକ ଦେୟ ବଜାୟ ରଖାଯାଏ, ତେବେ ଟଙ୍କା ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ଏବଂ ମାର୍ଚ୍ଚ ମଧ୍ୟରେ ଆକାଉଣ୍ଟକୁ ପହଞ୍ଚିପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ପ୍ରମୁଖ ପରିବର୍ତ୍ତନ: ଇ-କେୱାଇସି ଏବଂ ଚାଷୀ ଆଇଡି ଆବଶ୍ୟକ। ଏହି ଥର ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି। କେବଳ ଇ-କେୱାଇସି ପୂରଣ କରିବା ପାଇଁ ଯଥେଷ୍ଟ ନୁହେଁ। ସରକାର ସ୍ପଷ୍ଟ କରି କହିଛନ୍ତି ଯେ ଯେଉଁ ଚାଷୀଙ୍କ ପାଖରେ ଏକ ସ୍ୱତନ୍ତ୍ର ଚାଷୀ ପରିଚୟ ପତ୍ର ନାହିଁ, ସେମାନଙ୍କର ପରବର୍ତ୍ତୀ କିସ୍ତି ସ୍ଥଗିତ ରଖାଯାଇପାରେ। ଚାଷୀ ପରିଚୟ ପତ୍ରକୁ ଚାଷୀଙ୍କ ଡିଜିଟାଲ ପରିଚୟ ଭାବରେ ବିବେଚନା କରାଯାଏ, ଯେଉଁଥିରେ ଜମି, ଚାଷ ଏବଂ ଆୟ ସମ୍ବନ୍ଧୀୟ ସୂଚନା ଥାଏ। ତ ଫାର୍ମର ଆଇଡି କାହିଁକି ଆବଶ୍ୟକ? ସରକାର କହିଛନ୍ତି ଯେ ଚାଷୀ ପରିଚୟ ପତ୍ର ବା ଫାର୍ମର ଆଇଡି ନିଶ୍ଚିତ କରିବ ଯେ ଯୋଜନାର ଲାଭ ସଠିକ ସଠିକ ଚାଷୀଙ୍କ ପାଖରେ ପହଞ୍ଚିବ। ଏହା ନକଲି ନାମ ଏବଂ ଭୁଲ ପଞ୍ଜୀକରଣକୁ ରୋକିବ। ଯେଉଁମାନେ ଏପର୍ଯ୍ୟନ୍ତ ଚାଷୀ ପରିଚୟ ପତ୍ର ପାଇନାହାନ୍ତି, ସେମାନେ କିଷାନ ସମ୍ମାନ ନିଧିର 22ତମ କିସ୍ତି ପାଇବାରେ ବିଳମ୍ବ ସମ୍ମୁଖୀନ ହୋଇପାରନ୍ତି। ଇ-କେୱାଇସି କରିବାରେ ବିଫଳ ହେଲେ ପରବର୍ତ୍ତୀ କିସ୍ତି ମଧ୍ୟ ବିଳମ୍ବ ହୋଇପାରେ। ପିଏମ୍ କିଷାନ ଯୋଜନା ଅଧୀନରେ ଇ-କେୱାଇସି ପୂର୍ବରୁ ବାଧ୍ୟତାମୂଳକ ରହିଛି। ଯେଉଁମାନେ ଏପର୍ଯ୍ୟନ୍ତ ଇ-କେୱାଇସି ପୂରଣ କରିନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇବେ ନାହିଁ। ତେଣୁ ଯଦି ଆପଣଙ୍କର 2000 ଟଙ୍କା ସମୟ ଆଧାରରେ ପାଇବାକୁ ଚାହୁଁଛନ୍ତି, ତେବେ ତୁରନ୍ତ ଇ-କେୱାଇସି ପୂରଣ କରାଇ ନିଅନ୍ତୁ। ଏହି ତ୍ରୁଟି ପାଇଁ ବିଳମ୍ବ ହୋଇପାରେ କିସ୍ତି। ଅନେକ ସମୟରେ ପେମେଣ୍ଟ କେବଳ ଇ-କେୱାଇସି କିମ୍ବା ଚାଷୀ ପରିଚୟ ପତ୍ର ଯୋଗୁଁ ହୁଏ ନାହିଁ। ଆଧାର ଏବଂ ବ୍ୟାଙ୍କ ଆକାଉଣ୍ଟ ସୂଚନା ମେଳ ନ ଖାଇଲେ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ହେବା, ଆଇଏଫ୍ଏସ୍ସି କୋଡ୍ ପରିବର୍ତ୍ତନ କିମ୍ବା କେୱାଇସି ଅପଡେଟ୍ ମଧ୍ୟ ପ୍ରମୁଖ କାରଣ। ଜମି ରେକର୍ଡରେ ତ୍ରୁଟି ମଧ୍ୟ ଜଣେ ଚାଷୀଙ୍କୁ ଅଯୋଗ୍ୟ ଘୋଷଣା କରିପାରେ। ଜମି ସମ୍ବନ୍ଧୀୟ ସମସ୍ୟା ପ୍ରଧାନମନ୍ତ୍ରୀ କିସ୍ତି ବିଳମ୍ବର କାରଣ। ଯଦି ଆପଣଙ୍କର ଜମିର ରେକର୍ଡ ଅପଡେଟ୍ ହୋଇନଥାଏ, ମ୍ୟୁଟେସନ୍ ବିଚାରାଧୀନ ଥାଏ କିମ୍ବା ଜମି ବାବଦରେ ଥାଏ ବିବାଦରେ ଥାଏ, ଏପରି ପରିସ୍ଥିତିରେ ଚାଷୀମାନଙ୍କର ସୂଚନା ସଂଶୋଧନ ପାଇଁ ନିକଟତମ କାର୍ଯ୍ୟାଳୟକୁ ଯିବାକୁ ଉଚିତ। କେଉଁ ଚାଷୀ ପ୍ରଧାନମନ୍ତ୍ରୀ କିଷାନ ପାଣ୍ଠି ପାଇବେ ନାହିଁ? ଯେଉଁ ଚାଷୀମାନେ ଇ-କେୱାଇସି ପୂରଣ କରିନାହାନ୍ତି, ଯାହାର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇନାହିଁ, ଯେଉଁମାନେ ଜମି ଭେରିଫିକେସନ୍ କରିନାହାନ୍ତି, ଯାହାର 2 ହେକ୍ଟରରୁ ଅଧିକ ଜମି ଅଛି, ପେନ୍ସନ୍ଭୋଗୀ ଯେଉଁମାନଙ୍କର ମାସିକ ପେନ୍ସନ୍ 10,000 ଟଙ୍କାରୁ ଅଧିକ, ଏହି ସମସ୍ତ କ୍ଷେତ୍ରରେ 22ତମ କିସ୍ତି ପାଇବେ ନାହିଁ। ହିତାଧିକାରୀଙ୍କର ନାମ କିପରି ଆପଣ ଯାଞ୍ଚ କରିପାରିବେ? ଆପଣ ଜିଲ୍ଲା କିମ୍ବା ବ୍ଲକ କିମ୍ବା ଆପଣଙ୍କର ପିଏମ୍ କିଷାନ ୱେବସାଇଟ୍ରେ ଯାଇକି ଆପଣମାନେ ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସରକାର ନୂଆ ନିୟମ ଜାରି କରିଛନ୍ତି। ଯଦି ଆପଣମାନଙ୍କର ଇ-କେୱାଇସି କିମ୍ବା ଫାର୍ମର ଆଇଡ଼ି ହୋଇନାହିଁ, ତାହେଲେ ଆପଣମାନେ ପିଏମ୍ କିଷାନର 22ତମ କିସ୍ତି ପାଇପାରିବେ ନାହିଁ। ଯଦି ଆପଣମାନେ ଏସବୁ କରିନାହାନ୍ତି, ତୁରନ୍ତ ପିଏମ୍ କିଷାନ ଯୋଜନାରେ ଏସବୁ ଅପଡ଼େଟ୍ କରାଇ ଦିଅନ୍ତୁ ଏବଂ ଆପଣମାନେ ସୁବିଧାରେ ପିଏମ୍ କିଷାନର 22ତମ ଇନଷ୍ଟଲମେଣ୍ଟ ପାଇପାରିବେ। ତ ଦର୍ଶକ ବନ୍ଧୁ, ଆଜିର ଇନଫର୍ମେସନ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।